ଆପଣ ମୋବାଇଲରେ ଯେତେ ସେଟିଂ କରନ୍ତୁ ଯଦି ଆପଣ ଏହି ତିନିଟି କଥା କେବେ ଶୁଣି ନାହାନ୍ତି ତାହେଲେ ତମ ଭିଡିଓ କେବେ ଭାଇରାଲ ହେବାର ଚାନ୍ସ ହିଁ ନାହିଁ। ସେଥିପାଇଁ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତିନୋଟି କଥାକୁ ଗୁରୁତ୍ୱପୂର୍ଣ୍ଣ ନେଇକି ଭିଡିଓରେ ପ୍ରଥମ 2-3 ସେକେଣ୍ଡରେ ଏମିତି କିଛି କରନ୍ତୁ ଯାହା ଲୋକ ଦେଖିଲେ ସ୍କ୍ରୋଲ କରିବେ ନାହିଁ। ଆଉ ସେକେଣ୍ଡ କଥା ହେଉଛି ତମେ ନିର୍ଦ୍ଦିଷ୍ଟ ଏକ ଟପିକକୁ ନେଇ ତମ ଭିଡିଓ ବନାନ୍ତୁ, ଦେଖିବେ ନିହାତି ସମସ୍ତ ଦର୍ଶକ ପାଖକୁ ତମ ଡେଲି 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 ଭିଡିଓ ଯାଉଥିବ, ସେମାନେ ଦେଖୁଥିବେ, ସେମାନେ ଦେଖିବାଟା ହିଁ ଦେଖିବେ। ସେଥିପାଇଁ ନିର୍ଦ୍ଦିଷ୍ଟ ଏକ ଟପିକକୁ ତମେ ଭିଡିଓ ବନାଅ, ଆପଣଙ୍କର ଭିଡିଓ ନିହାତି ଭାଇରାଲ ହବ। ଭେରି ଇମ୍ପୋର୍ଟାଣ୍ଟ, ଯାହାକି ସମସ୍ତେ ଡାଇରେକ୍ଟଲି ଦେଖନ୍ତି ତମର ଟାଇଟେଲ ଓର ଥମ୍ବନେଲ। ତମେ ଏମିତି କିଛି ଆକର୍ଷଣୀୟ ଥମ୍ବନେଲ ବା ଟାଇଟେଲ ଦେବ ଯାହା ଲୋକ ଦେଖିଲେ ଭିଡିଓକୁ ଦେଖିବାକୁ ଇଚ୍ଛା ହବ। ସେମିତି କିଛି ଟାଇଟେଲ ଓ ଥମ୍ବନେଲ ଦେବ ଯାହା ଲୋକ ଦେଖିଲେ ସେ ଭିଡିଓକୁ ଦେଖିବାକୁ ଇଚ୍ଛା ହବ। ସେମିତି ଆକର୍ଷଣୀୟ ଟାଇଟେଲ ଆଉ ଥମ୍ବନେଲ ଦେବ। କାହିଁକି ଭାଇରାଲ ହବନି? ଏ ତିନୋଟି କାମ କର। ଯଦି ଭାଇରାଲ ନ ହେଲା ମତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କଥା ଗ୍ୟାରେଣ୍ଟି ଦେଇକି କହୁଛି ଏ ତିନୋଟି କାମ ନିହାତି କରିବେ ବୋଲି ମୁଁ ଆପଣଙ୍କୁ ଆଶା ରଖୁଛି। ଏବଂ ଭିଡିଓ ଶେଷ କରିବା ଆଗରୁ ମୁଁ ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲଟିକୁ ଫଲୋ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ କରି କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ।